हरे कृष्ण कृष्ण हरे हरे कृष्ण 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 हरे कृष्ण जी हाँ आज्ञा ଭଲ ଅଛନ୍ତି हाँ अच्छी अच्छी ଭଲ ଅଛନ୍ତି ଆସନ୍ତୁ ଆସନ୍ତୁ ଭଲ ଆମ ଗାଁ ଲୋକ ନାକି ଭଲ ହେଇଛି ଆମ ଜାତି ପିଲାଟେ ଗୋଟେ ବ୍ୟବସାୟ କରିବ ବହୁତ ଭଲ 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 ଆଚ୍ଛା ହଉ ହଉ ଆଚ୍ଛା ତମେ ଦୋକାନଟା ଖୋଲିଲେ ଯখন ଆମର ଗରିବ ପିଲା ପାଇଁ ବୁଝିଲ ନା ଆମ ସମାଜ ପାଇଁ ଖୁବ ଭଲ ହେଇଛି ଭଲ ଭଲ ମୁଁ ଟିକେ ଆସୁଛି କୁଆଡ଼େ କୁଆଡ଼େ ଯିବେ ଆପଣ ଯାଉଥିଲି ସକାଳ ଟାଇମଟା ଟିକେ ବଜାର ଚାହାର ବଜାର ଟିକେ ଆଉ ମୋଠୁ ନଉନାହାନ୍ତି ଦୋକାନ କରିକି ଏତେ ଯଦି କହୁଛ ନେବା ଆଉ ଦିଅ ଚାହାର ଜିନିଷଟେ ଚାପତି ଦିଅ ଦୁଧ ପ୍ୟାକେଟଟେ ବିସ୍କୁଟ ଦିଅ ଏତିକି ଦେଲ ଦେଲ ବାବାଜୀ ଗୁରୁଜନ ହିସାବରେ ଗୋଟେ କଥାଟେ ଆଚ୍ଛା କୁହନ୍ତୁ କୁହନ୍ତୁ କଥାଟା ଅନ୍ୟଥା ନେବ ନହେଲେ ମୋ କଥାର কোনো ମୂଲ୍ୟ ରହିବ ଯେତେ ସମ୍ପର୍କ ହଉ ନାହିଁ ବାକି ନାହିଁ ସଂସାର ତୁଟି ଯାଉ ଭାଇ ବନ୍ଧୁ ଉଡ଼ିଯାଉ ହେଲେ ବାକି ନାହିଁ ବାକି ନାହିଁ ଏଇ ମୁଁ ଏଇ ହାତରେ ନେଲି ଏଇ ହାତରେ ପଇସା ଦେଖିଲି ବାକି ନାହିଁ ମୋ ନା ଅଙ୍ଗଦ ସବୁ ନଉଛି ନଗଦ ମୋ ନା ଅଙ୍ଗଦ ସବୁ ନଉଛି ନଗଦ କିନ୍ତୁ ବାକି ନାହିଁ ବାବାଜୀ ବାକି ନାହିଁ ଏଇଠି ନିଅନ୍ତୁ ଭାଉଜ ଆପଣ ଏଇଟା 200 ଟଙ୍କା ନୋଟଟେ ଦେଇଦେଲେ ଆହା ମୁଁ କାଲି ଆସିବି ନା ତମେ କୁଆଡ଼େ ଦୋକାନ ଭାଙ୍ଗିକି ବାଂଲାଦେଶ ପଳ ମୁଁ କାଲି ଏବେ ଆସିବି ଖାଲି ଦୋକାନଟା ଆଚ୍ଛା ଖୋଲିକି ହଉ ବନେଇ ହଉ କରିବି ମୁଁ କାଲି ଆଉ ଥରେ ଆସିବି ଆଉ ଥରେ ଜିନିଷ ନେବି କେତେବେଳେ ହବ କଥା ଆସୁଛି ଆଚ୍ଛା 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 ଆଜ୍ଞା ଆମେ କ'ଣ ତମ ପାଇଁ ପେଟ ନୁହନ୍ତି ଆମ ଠେଙ୍ଗା ଲମ୍ବା ଠେଙ୍ଗା ଧରିଛୁ A few moments later. ବାବାଜୀ କେମିତି ଚାଲିଛି ଭଲ ଚଲିଛି ଚଲିଛି ଆପଣମାନଙ୍କର ଆସୁଛି ଭଲ ଚାଲିଥିଲା ଭଲ ଆଚ୍ଛା ହଉ ଆଚ୍ଛା ମୁଁ ଆସିଲି କାଲି ତ ନେଇଥିଲି ଆଜି କିଛି ଜିନିଷ ଲାଗିବ ଆଚ୍ଛା ଆପଣ ତାହେଲେ ଦିଅ ଆଉ କ'ଣ କହିବି ତମେ ଗୋଟେ ବୁଝବାଜ କରିକି ଦିଅ ଡାଲି ଆଳୁ ଆଉ ଆମର ତ ଶୁଦ୍ଧ ଘିଟା ଦେବ ହେଲା ଆଜ୍ଞା କୃଷ୍ଣ ହରେ ନନା ଆଚ୍ଛା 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 ଆଣିଲ ହଁ ହଁ ବାବାଜୀ ହଁ ବାକି ନାହିଁ ନାଇଁ ଆଚ୍ଛା କାଲି ତ ମୁଁ 80 ଟଙ୍କାର ବଜାର ହଁ ନେଇଥିଲି ହଁ ତମକୁ 200 ଟଙ୍କା ଦେଇଥିଲି ଆଚ୍ଛା ହେଲେ ଏବେ କେତେ କେତେ ହେଲା ଟିକେ ଏବେ କହିବେ 150 ଟଙ୍କା ହେଇଛି ଆପଣଙ୍କର ତାହେଲେ ତମକୁ ମୁଁ ତବେ ଆପଣ ମୋଠୁ 120 ଟଙ୍କା ଆଚ୍ଛା ଆଚ୍ଛା ପାଇବାର ହଁ ଆଉ ଏବେ 30 ଟଙ୍କା ଦେଲେ ଆଚ୍ଛା ହଉ ତ ତମକୁ ମୁଁ 30 ଟଙ୍କା ଦଉନା ହଁ ହଁ ହେଇକି ଦେଖ ହଁ ବାକି ନାହିଁ ହେ ନାଇଁ ଏଇ ଦେଖ ଇ ହାତରେ ଜିନିଷ ନେଲି ଇ ହାତରେ ଟଙ୍କା ହେଇକି ଆଚ୍ଛା ବାକି ନାହିଁ ନାଇଁ ସମ୍ପର୍କ ଭାଙ୍ଗି ଯାଉ ବାକି ନାହିଁ ମନେ ରଖିବ ଆସୁଛି ହଁ ଆଜ୍ଞା ଓହୋ ନନା ମତେ ଆଜି ଗୋଟେ କଥା ଶିଖେଇ ଦେଇକି ଗଲା ବାକି ନାହିଁ ସମ୍ପର୍କ ତୁଟି ଯାଉ ହେଲେ ବାକି একদম নাই ননা ଆପଣଠୁ ଗୋଟେ କଥା ଶିଖି ପାରିଲି ନନା ବାକି ନାହିଁ A few moments later. ବାବାଜୀ ହଁ ଆଜ୍ଞା ଭଲ ତ? ଆସନ୍ତୁ ଭଲ ଚାଲିଛି ହଉ ହଉ ମୋ ଘରେ ଗୋଟେ ଶନି ମେଳା ଦେବି କହିଲେ ମୁଁ ଚୌତା ଆଣିଛି ଏଇ ଚୌତା ଆଣିଯାରେ ମତେ ପୂଜାର ସାମଗ୍ରୀ ଦିଅ ଆଚ୍ଛା ଆଚ୍ଛା ଦିଅ ଏଇଟା ଅନୁଯାୟୀ ମତେ ଜିନିଷ ଦିଅ ହଁ ବୁଝିଲ ମୁଁ ଅଛି ତମେ ଦିଅ ସବୁ ଅଛି ମୋର ଏଠି ସବୁ ଆଚ୍ଛା ହଉ ବାକି ନାହିଁ କିନ୍ତୁ ବାକି ନାହିଁ ବାକି ନାହିଁ କୃଷ୍ଣ ହରେ କୃଷ୍ଣ ବାବା ଆଚ୍ଛା ଆଚ୍ଛା ସବୁ ଦେଲ ତ ଠିକ୍ ଠାକ୍ ଆଚ୍ଛା ବାବା କେତେ ହେଲା କେତେ କ'ଣ 5 ଟଙ୍କା କମ୍ 5000 ଆରେ ସବୁ ବହୁତ ଟଙ୍କା ଆଜି ଟିକେ ବଢ଼ିଯାଇଛି ଶନି ମେଳାଟା ବୁଝିଲ ଆଚ୍ଛା ପଇସାଟା ମୁଁ ଦେଉଛି ବାକି ନାହିଁ କିନ୍ତୁ ଆଚ୍ଛା ବାବା এটা ରଖ କାହିଁକି ଆରେ ମୁଁ ଆସିଲା ବେଳକୁ ମୋ ପାସପୋର୍ଟଟା ଭୁଲିଆ କିଛି ହେବ ନାହିଁ ଆପଣ ନିଅନ୍ତୁ ନା ପରେ ଦେବେ କିଛି ଆଚ୍ଛା ପରେ ଦେଲେ ହବ ହଁ ହଁ କିନ୍ତୁ ବାକିଟା ମୁଁ ପସନ୍ଦ ବାକି ମୋ ପୁଅ ହାତରେ ଦେଇ ପଠେଇ କେତେ କହିଲ 500 ଟଙ୍କା କମ୍ 5000 5 ଟଙ୍କା କମ୍ 5000 ଆଚ୍ଛା ଆଚ୍ଛା ମୁଁ ବୁଝିଲି
500 ଟଙ୍କା କମ 500 ଟଙ୍କା ଆଚ୍ଛା ଆଚ୍ଛା ଆପଣ ମୁଁ ଜାଣିଛି ନା ଆପଣ ମୁଁ ଦେଇ ପଠେଇବି ହଁ ଦେଇ ବାକି ନାହିଁ ଆଚ୍ଛା ଅଙ୍ଗଦ ମୋ ନା ସବୁ ନଉଛି ନଗଦ ବାକି ନାହିଁ ହଁ ଆଜ୍ଞା ଆସନ୍ତୁ ଆସୁ A few moments later. 5 ଟଙ୍କା କମ 5,000 ଟଙ୍କା ଯେ ନନାକୁ ଦେଲି ନନା ତ କହିଲା ତା ପୁଅ ହାତରେ ଦେଇକି ପଠେଇବ ନନାର ଏବେ ପର୍ଯ୍ୟନ୍ତ ଦେଖା ନାହିଁ 5 ଟଙ୍କା କମ 5,000 ଟଙ୍କା ବାକି ଦେଇ ଦେଇଛି ମୁଁ ତା ନା ଅଙ୍ଗଦ ସେ ନେଉଛି ନଗଦ କହିକି ଯା 5 ଟଙ୍କା କମ 5,000 ଟଙ୍କା ମୁଁ ବାକି ଦେଇଦେବି ଏଇଟା କଣ ନନା ଭଳିଆ ନା ଓ ନନା ଆରେ ଶୁଣ ଇଆଡା ଆସ ଆରେ କେମିତି ବେଶୀ ତେଲ କରି ଭାଇ ବାକି ଖାଇକି ମୋ ଦୋକାନ ଆଗ ଦେଇ ଯାଉଛି ଆଉ A few moments later. ଯେ ମୋ ଦୋକାନରୁ ବାକି ଖାଇକି ଆଜି 6 ମାସ ଖଣ୍ଡେ ହେଲାନି ଏବେ ପର୍ଯ୍ୟନ୍ତ ଟଙ୍କା ଦେବାର ନାମେ ଦେଖା ନାହିଁ ଯାଇ ତା ଘର ଆଡ଼େ ଯାଇ ଦେଖି କ'ଣ ହଉଛି ରେ ବାବୁ ତୋ ବାପା କୁଆଡେ ଯାଇଛି বাপার খবর তো জানো নাই ଆରେ ନାହାନ୍ତି ଘରେ ନାହାନ୍ତି ঘরে তো না ଆଚ୍ଛା ଠିକ ଅଛି ଯାଉଛି আচ্ছা କେତେ ଟଙ୍କା ପାଉଛି ଯେ ଆଜି ଦେଖିବି ବାହାର ଗଲ ବାହାର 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 ତୁ ମୋ ଘରକୁ ଯାଇଥିଲୁ କେତେ ପଇସା ପାଉଛୁ କେତେ ପଇସା ପାଉଛୁ ଘରକୁ ଯାଇଥିଲୁ ଏବେ ତ ପଇସା ଦେଇଦେବି ଏବେ ପଇସା ଦେଇଦେବି 5,000 ଟଙ୍କା ଏବେ ଦେଇଦେବି ଏବେ ଦେଇଦେବି ଏବେ ରାଖୁ ନା ତୁ ମୋ ଘରକୁ ଯାଇଥିଲୁ ମୁଁ ତ ପଇସା ଏବେ ଦେଇଦେବି ଖାଲି ପାସ୍ ବ୍ୟାଗଟା ଆଣି ନେଲେ ଏବେ ତ ପଇସା ଦେଇଦେବି ଏବେ ମୁଁ ଜାଣିଛି ନା ମୁଁ କେତେ କେତେ ଟଙ୍କା ଖାଇକି ପକେଇକି ଯାଇଛି ଆଉ ତୁ କହୁଛୁ କ'ଣ ପିଲା ଶୁଣୁ ତୁ ଶୁଣିଲେ ଏକା ତୋର ମୁଁ ତୋ ନାଁରେ ରେପ୍ ମୁଁ କେତେ ଦୋକାନ ବାକି ଖାଇଛି ତୋ ପଇସା ଦେବି ନାହିଁ ଯାଉ ଏମିତି କରନ୍ତୁ ନା ଦେବି ନାହିଁ ଦେବି ମୋର ମତେ 5 ଟଙ୍କା କମ 5,000 ଟଙ୍କା ମୋଠୁ ଲୁଟି ନେଲା ରେ ସାଧୁ ସନ୍ଥ ବାବୁ ମୁଁ ଦେଇଦେଲି ମତେ ଲୁଟିକି ନେଇଗଲା ରେ ମୋ ଦୋକାନ ବର୍ବାଦ କରିଦେଲା ରେ ସାଧୁ ସନ୍ଥ ବାବୁକି ମୁଁ ବାକିଟା ଦେଇଦେଲି ଆଉ କ'ଣ ମତେ ନେଲା ରେ ରେଟ୍ କେସ୍ ଦେଇଦେବ ମତେ ରେଟ୍ କେସ୍ ଦେବ ମୋ ଦୋକାନରୁ ବାକି ନେଇକି ଖାଇଲା ମତେ କହୁଛି ରେଟ୍ କେସ୍ ଦେବ ଆପଣମାନେ ବି ଦୟା କରିକି କାହାକୁ ବାକି ଦିଅନ୍ତୁ ନାହିଁ ସମ୍ପର୍କ କିଛି ଯାଉ ହେଲେ ବାକି ଦିଅନ୍ତୁ ନାହିଁ